নমস্কাৰ দৰ্শক বন্ধু গুড মৰ্ণিং ওড়িশা আজি একৈছ জানুৱাৰী ৰবিবাৰ দুহাৰ চাবিছ মই আজি আপোনাৰ ওড়া তথা দেশ বিদেশৰ কিছু বছ বছ গুৰুত্বপূৰ্ণ খবৰ তাৰপিছত আপোনাৰ অনুৰোধ ভিডিঅ' আৰম্ভ শেষ পৰ্যন্ত দেখন্তু ভিডিঅ'কু লাইক কৰোঁ চেয়াৰ কৰোঁ কমেণ্ট বক্সৰে আপোনালোকৰ মতমত দিয়া আম চেল কোনো নে আছিলে এবসক্ৰাইব কৰি বেল আইকন কবাই অল নোটিফিকেচন উপ প্ৰেছ কৰি দিয়া যাফল আমাৰ নাও নুনা অপডেট আপোনাৰ সৰ্বপ্ৰথমে দেখি পাৰিব ତେବେ ଡେରି ନ କରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଆଜିର ପ୍ରଥମ ଖବର ରାମଲାଲାଙ୍କ ପାଇଁ ଅଯୋଧ୍ୟାରେ ପହଞ୍ଚୁଛି ଦେଶର କୋଣ ଅନୁକୋଣରୁ ଉପହାର ହାଇଦ୍ରାବାଦରୁ ଗଲା ଏକ ଟନ ଲଡ଼ୁ ଛତିଶଗଡ଼ରୁ ସ୍ୱତନ୍ତ୍ର କୋଳି ସୂଚନା ଅନୁସାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀରାମଙ୍କ ପାଖରେ ଲାଗିହେବ ମିଠା କୋଳି ତ୍ରେତୀୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ସ୍ଥାନ ଭାଇ ଲକ୍ଷ୍ମଣ ସହ ବୃଦ୍ଧାସବରର ଆଦିତ୍ୟ ଗ୍ରହଣ କରି ମିଠା କୋଳି ଖାଇଥିଲେ ଏହି ସ୍ମୃତିକୁ ଉଜାଗର ଉଦ୍ଦେଶ୍ୟରେ ଛତିଶଗଡ଼ର ଶିବନାରାୟଣ ଧାମରୁ ଅଯୋଧ୍ୟାରେ ସ୍ୱତନ୍ତ୍ର ମିଠା କୋଳି ପହଞ୍ଚିଛି ଛତିଶଗଡ଼ର ଯାଦବ ସମ୍ପ୍ରଦାୟ ପକ୍ଷରୁ ଏହି କୋଳିକୁ ରାମଲାଲାଙ୍କ ପାଇଁ ଅଯୋଧ୍ୟା ଅଣାଯାଇଛି ସେପଟେ ଅଯୋଧ୍ୟାରେ ପହଞ୍ଚିଛି ଦୁନିଆର ସବୁଠୁ ବଡ଼ ତାଲା ଆଲିଗଡ଼ରୁ ଚାରିଶହ କେଜିର ଏକ ବିଶାଳ ତାଲା ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛି ଉତ୍ତରପ୍ରଦେଶ ଆଲିଗଡ଼ରୁ ଏହି ତାଲାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇ ଅଯୋଧ୍ୟାକୁ ଅଣାଯାଇଛି ପରବର୍ତ୍ତୀ ଖବର ଓଡ଼ିଶାର ମେଡ଼ିସିନ୍ ଦୋକାନୀମାନେ ରୁହନ୍ତୁ ସାବଧାନ କୌଣସି ମୁହୂର୍ତ୍ତରେ ହୋଇପାରେ ଆପଣଙ୍କ ଲାଇସେନ୍ସ ରଦ୍ଦ सूचना अनुसार देश देशात आंटीबायोटिक औषध गुडिकर दुर उपगोग दुन बढबी याक्यापी केंद्र सरकार नु गाईन आणीची आऊ न गाईडल आसवापर ए आशन मोड राज्य सरकार एणिकी विना प्रेस्क्रिपन आंटीबायोटिक बिक्री धरा धरापडील मेडीसन को लाइसेंस रद्द होत एणक कडा चेतवनी देशा ड्रग्स कंट्रोल अशोक कुमार पात्र ସୂଚନା ଥାଉ କି ଏଣିକି ଆଣ୍ଟିବାୟୋଟିକ୍ ମେଡ଼ିସିନ୍ ଲେଖିବା ସମୟରେ ସଠିକ୍ ସଙ୍କେତ ଲେଖିବା ପାଇଁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ତେବେ ଆଣ୍ଟିବାୟୋଟିକ୍ ଦେବାର କାରଣ ତଥା ରୋଗୀଙ୍କ ଦେହରେ ଥିବା ଲକ୍ଷଣ ବିଷୟରେ ପ୍ରେସ୍କ୍ରିପସନ୍ରେ ସଠିକ୍ ସୂଚନା ଦେବା ପାଇଁ ମଧ୍ୟ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏହି ଔଷଧଗୁଡ଼ିକର ଅପବ୍ୟବହାର କିମ୍ବା ଅତ୍ୟଧିକ ବ୍ୟବହାରକୁ ରୋକିବା ପାଇଁ ଡାକ୍ତରମାନେ ଆଣ୍ଟିବାୟୋଟିକ୍ ପ୍ରକୃତିର ଉଦ୍ଦେଶ୍ୟ ଏବଂ ଆବଶ୍ୟକତାକୁ ସ୍ପଷ୍ଟ ଭାବରେ ଦର୍ଶାଇବା ଉଚିତ ବୋଲି କେନ୍ଦ୍ର ସରକାର କହିଛନ୍ତି ପରବର୍ତ୍ତୀ ଖବର ଜହ୍ନରେ ପାଦ ରଖିଲା ଆଉ ଏକ ଚନ୍ଦ୍ରଯାନ ମୁନ୍ ସ୍ନାଇପରର ସ୍ପଟ୍ ଲ୍ୟାଣ୍ଡିଂ ସଫଳ ସୂଚନା ଅନୁସାରେ ଜହ୍ନରେ ଲେଖିଲା ନାଁ ଚନ୍ଦ୍ରରେ ପହଞ୍ଚିଲା ଜାପାନ ବିଶ୍ୱର ପଞ୍ଚମ ଦେଶ ଭାବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି ଜାପାନର ଅନ୍ତରିକ୍ଷ ଯାନ ମୁନ ସ୍ନାଇପର ଚନ୍ଦ୍ରପୃଷ୍ଠରେ ସଫଳତା ପୂର୍ବକ ଲ୍ୟାଣ୍ଡିଂ କରିଛି ଜାପାନର ଚନ୍ଦ୍ରଯାନ ଏସ୍ଏଲ୍ଆଇଏମ୍ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ସଫଳ ହୋଇଛି ଏହା ପୂର୍ବରୁ ଭାରତ ରୁଷିଆ ଆମେରିକା ଏବଂ ଚୀନ୍ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି ଜାପାନର ସ୍ପେସ୍ ଏଜେନ୍ସି ଜ୍ୟାକ୍ସ ପକ୍ଷରୁ କୁହାଯାଇଛି ଯେ ଲ୍ୟାଣ୍ଡିଂ ପାଇଁ ଛଅ ହଜାର ଗୁଣା ଚାରି ହଜାର ଅଞ୍ଚଳ ଖୋଜୁଥିଲା ନିର୍ଦ୍ଦିଷ୍ଟ ସ୍ଥାନରେ ସଫଳତାର ସହ ମୁନ୍ ସ୍ନାଇପର ଲ୍ୟାଣ୍ଡ କରିଛି ଜାପାନର ଏହି ମୁନ୍ ସ୍ନାଇପର ଚନ୍ଦ୍ରର ଅନ୍ଧାରିଲ ଇଲାକାରେ ଲ୍ୟାଣ୍ଡିଂ କରିଛି ଏହି ଅଞ୍ଚଳର ନାମ ସିଓଲିକ୍ରେଟର୍ ମୁନ୍ ସ୍ନାଇପର୍ ଇମେଜ୍ ପ୍ରୋସେସିଂ ଟେକ୍ନୋଲୋଜି ସହିତ ଏଥିରେ ଏକ୍ସରେ ଏମଏଜି ଓ ସେକ୍ସଟୋପିକ୍ସ ରହିଛି ଏହା ଚନ୍ଦ୍ରପୃଷ୍ଠର ଚାରି ଦିଗକୁ ଗତି କରିବ ପରବର୍ତ୍ତୀ ଖବର ପି ଏଫ୍ ଆକାଉଣ୍ଟଧାରୀ ମିଳିବ ବଡ଼ ପେନ୍ସନ୍ ବାସ୍ ଏକତିରିଶ ତାରିଖ ପୂର୍ବରୁ କରନ୍ତୁ ଏହି କାମ ସୂଚନା ଅନୁସାରେ ଯଦି ଆପଣଙ୍କର ପିଏଫ୍ କଟାଯାଉଛି ତେବେ ଏହି ଖବର ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି କାରଣ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି

पर्वती खबर राज्य चासीको इनकम हो डबल मुख्यमंत्री देले बड उपहार सूचना सूचनानुसार मुख्यमन्त्री नवीन पट्टनायक आज राज्य राज्यले तेह्र जिल्ला उन्नाइस अन्त नदी जलाशय प्रकल्प पनि भित्ति स्थापन गरिन्छ एपी चारि हजार छ कि टा खर्च यो अवसरले विभिन्न स्थान आयोजित कार्यक्रम कार्यक्रमले लोक म प्रबल उत्साह देखा କେନ୍ଦ୍ରାପଡ଼ାରେ ପନ୍ଦର ହଜାରରୁ ଅଧିକ ଚାଷୀ ଉପସ୍ଥିତ ଥିଲେ ସେମାନଙ୍କ ମଧ୍ୟରୁ ପ୍ରାୟ ଦଶ ହଜାର ଥିଲେ ମହିଳା ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଏହି ପ୍ରକଳ୍ପ ଦ୍ୱାରା ଚାଷୀ ଭାଇ ଭଉଣୀମାନେ ବହୁଳ ଭାବେ ଉପକୃତ ହେବେ ବିଶେଷ କରି ପିଇବା ପାଣି ଯୋଗାଣ କ୍ଷେତ୍ରରେ ସୁବିଧା ହେବ ଏହା ସହିତ ମାଛ ଚାଷ ପଶୁପାଳନ ଆଦିରେ ମଧ୍ୟ ସହାୟକ ହେବ ଏହି ପ୍ରକଳ୍ପ ସବୁ ଭୂତଳ ସ୍ଥଳ ବୃଦ୍ଧି କରି ପରିବେଶକୁ ସନ୍ତୁଳିତ କରିବ ପରବର୍ତ୍ତୀ ଖବର ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ବିମାନ କଟକଣା ଜାନୁଆରୀ ଛବିଶ ଯାଏଁ ଏହି ସମୟରେ ଦିଲ୍ଲୀ ଆକାଶରେ ଉଡ଼ିବ ନାହିଁ ବିମାନ ସୂଚନା ଅନୁସାରେ ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆକାଶମାର୍ଗରୁ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଆଜିଠାରୁ ଜାନୁଆରୀ ଛବିଶ ତାରିଖ ଯାଏ ଦିଲ୍ଲୀ ଆକାଶରେ ସକାଳ ଦଶଟା କୋଡ଼ିଏରୁ ମଧ୍ୟାହ୍ନ ବାରଟା ପଇଁତିରିଶ ପର୍ଯ୍ୟନ୍ତ କୌଣସି ବିମାନ ଉଡ଼ିବ ନାହିଁ ଯାହାଫଳରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏହି ସମୟରେ ବିମାନ ଅବତରଣର ଉଡ଼ାଣ ବନ୍ଦ ରହିବ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ପାଞ୍ଚ ଟଙ୍କାରେ ବସ୍ ମହିଳାଙ୍କ ପାଇଁ ଅଧା ଦାମ୍ ସୂଚନା ଅନୁସାରେ ଓଡ଼ିଶାବାସୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବେ ପୁରୀ ଯିବାରେ କାହାକୁ ଅସୁବିଧା ହେବ ନାହିଁ ସେଥିପାଇଁ ସରକାର ନିକଟରେ ଏକ ଅନ୍ୟାନ୍ୟ ପ୍ରକଳ୍ପ ପ୍ରଣୟନ କରିଛନ୍ତି ଯାହା ଖାଲି ରାଜ୍ୟବାସୀଙ୍କୁ ନୁହେଁ ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାରୁ ପବିତ୍ର ସହରକୁ ପରିବହନକୁ ସହଜ କରିଛନ୍ତି ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକୋପ ପ୍ରକାଶ କିମ୍ବା ମନ୍ଦିର ହେରିଟେଜ୍ କରିଡ଼ରରେ ଖୋଲିବାର ଗୋଟିଏ ଦିନ ପରେ ଓଡ଼ିଶା ସରକାର ଉଚ୍ଚକୋଟିର ଜନସାଧାରଣ ପରିବହନ କାର୍ଯ୍ୟକ୍ରମ ଲୋକେସନ୍ ଆକ୍ସେସିବୁଲ୍ ମଲ୍ଟିମୋଡ଼ାଲ୍ ଇନଷ୍ଟିଏ ଅଧୀନରେ ବସ୍ ସେବା ଆରମ୍ଭ କରାଯାଇଥିଲା ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟରେ ତିରିଶଟି ଜିଲ୍ଲାରୁ ପୁରୀ ପର୍ଯ୍ୟନ୍ତ ଅଶୀଟି ସୁପର ପ୍ରିମିୟମ୍ ଏକ୍ସପ୍ରେସ୍ ବସ୍ ଚଳାଚଳ କରିବାର ସୂଚନା ମିଳିଛି ପ୍ରଥମ ପର୍ଯ୍ୟାୟରେ ସିଏମ୍ ଆଜି ବାରଟି ଜିଲ୍ଲା ମୁଖ୍ୟାଳୟରୁ ବସ୍ ସେବାକୁ ପ୍ଲାକ୍ କରିଛି ଏହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର ବରଗଡ଼ ଗଞ୍ଜାମ ଝାରସୁଗୁଡ଼ା କୋରାପୁଟ କଳାହାଣ୍ଡି ମାଲକାନଗିରି ନବରଙ୍ଗପୁର ନୂଆପଡ଼ା ରାୟଗଡ଼ା ସମ୍ବଲପୁର ଏବଂ ସୁନ୍ଦରଗଡ଼ ପରବର୍ତ୍ତୀ ଖବର ଆହୁରି ତିନି ଦିନ ରହିବ କୁହୁଡ଼ି ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ସୂଚନା ଅନୁସାରେ ରାଜ୍ୟରେ କମିଛି ତାପମାତ୍ରା ରାତିର ତାପମାତ୍ରା କମିବା ସହ ବଢ଼ୁଛି ଶୀତ ଏହା ସହ କଲବଲ କରୁଛି କୁହୁଡ଼ି ଘନ କୁହୁଡ଼ି ବଳୟ ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ କମୁଛି ସକାଳୁ ସକାଳୁ ରାସ୍ତାଘାଟ ଦେଖାଯାଉନାହିଁ ଆହୁରି ତିନି ଦିନ ଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଆଜି ଏବଂ ବାଇଶ ତାରିଖରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି ଆଜି ସକାଳ ଆଠଟା ତିରିଶ ଯାଏଁ କନ୍ଧମାଳ ନୟାଗଡ଼ ଖୋର୍ଦ୍ଧା ଗଞ୍ଜାମ କଳାହାଣ୍ଡି ବଲାଙ୍ଗୀର ସୋନପୁର ବୌଦ୍ଧ କଟକ ଢେଙ୍କାନାଳ ଅନୁଗୁଳ ପାଇଁ ଆଲର୍ଟ ଜାରି ହୋଇଛି ତେବେ ଆଜିଠାରୁ ବାଇଶ ତାରିଖ ଯାଏଁ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି କନ୍ଧମାଳ କଳାହାଣ୍ଡି ରାୟଗଡ଼ା କୋରାପୁଟ ସୋନପୁର ବୌଦ୍ଧ ଅନୁଗୁଳ ଢେଙ୍କାନାଳକୁ ଆଲର୍ଟ ଜାରି କରାଯାଇଛି ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲାଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ବିରୋ ରିପୋର୍ଟ ଜାଗୃତି ଓଡ଼ିଆ ଟିଭି